ଗୋଟେ ଅନପ୍ରେସିଡେଣ୍ଟେଡ୍ ଇଭେଣ୍ଟ କାହାର ଏକ୍ସପିରିଏନ୍ସ ନାହିଁ ହିନ୍ଦୁସ୍ତାନରେ ଫାର୍ଷ୍ଟ ଟାଇମ୍ ହେଇଛି ହେଲେ ଓଡ଼ିଶାରେ ଲକ୍ଡାଉନ୍ ଫେଜେ ଯେ ହେଲା ସେଥିପାଇଁ ପୁଲିସକୁ ପ୍ରିପେୟାର ହେବାକୁ ଭଲ ଟାଇମ୍ ପାଇଲେ ଆମେ ପ୍ରତି ଥାନାକୁ ଲକ୍ଡାଉନ୍ର ଇନ୍ଫୋର୍ସ କରିବା ପାଇଁ ଷ୍ଟ୍ରେଙ୍ଗଥେନ୍ କରିଛୁ 700ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏକ୍ସଟ୍ରା ଦିଆଯାଇଛନ୍ତି ଥାନାକୁ ବିଭିନ୍ନ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟ ସଂସ୍ଥାରେ କାଢ଼ିକେ 162 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି 1000ରୁ ଉର୍ଦ୍ଧ୍ୱ ଗାଡ଼ି ଦିଆଯାଇଛି ଏସବୁ ବଲ ନେଇକି ତାଙ୍କ କ୍ଲିୟର ଗୋଟେ ଇନ୍ଷ୍ଟ୍ରକ୍ସନ୍ ବି ଦିଆଯାଇଛି ଯେ ଏ ଲକ୍ଡାଉନ୍ ଇନ୍ଫୋର୍ସମେଣ୍ଟରେ ସେ ଫର୍ମ ରହିବେ ଏବଂ ପୋଲାଇଟ୍ ରହିବେ ତାମାନେ ଖୁବ୍ କଳା କାର୍ଯ୍ୟାନୁଷ୍ଠାନ କରିବେ ବଟ୍ କାହା ସଙ୍ଗେ ମିସ୍ବିହେଭ୍ କରିବେ ନାହିଁ ସେଥିପାଇଁ ଆପଣ ଦେଖିବେ ଓଡ଼ିଶାରେ କେଉଁଠି ୟୁଜ୍ ଅଫ୍ ଫୋର୍ସର ଇନ୍ଷ୍ଟାନ୍ସ ଆପଣ ପାଇବେ ନାହିଁ ଗୋଟେ ଇନ୍ଫୋର୍ସମେଣ୍ଟ ଆମେ କରିବାକୁ ବାଧ୍ୟ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଡ଼ଭାଇସ୍ ଦିଆଯାଇଛି ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିଅର୍ କରୁଛନ୍ତି ନେଗ୍ଲିଜେଣ୍ଟ ବିହେଭିଅର୍ କରୁଛନ୍ତି ଯାହା ପାଇଁ ବାକି ଲୋକ ସଂକ୍ରମିତ ହୋଇପାରେ ବାକି ଲୋକକୁ ସଂକ୍ରମଣ ହୋଇପାରେ ସେ ପରିସ୍ଥିତିରେ ଆମେ କେସ୍ କରୁଛୁ ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ ଲକ୍ଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହୋଇଛି ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼ୁ ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ପୁଲିସ୍ ସାଙ୍ଗେ ପ୍ରଶାସନ ସାଙ୍ଗେ କୋଅପରେଟ୍ କରନ୍ତୁ ଏ ଲକ୍ଡାଉନ୍ ଆପଣଙ୍କ ଇଣ୍ଟରେଷ୍ଟରେ ଅଛି ଆପଣଙ୍କ ହେଲ୍ଥର ଇଣ୍ଟରେଷ୍ଟରେ ଅଛି ଓଡ଼ିଶା ସମାଜର ଇଣ୍ଟରେଷ୍ଟରେ ଅଛି ଲକ୍ଡାଉନ୍କୁ ସ୍ୱେଚ୍ଛା ସେ ପାଳନ କରନ୍ତୁ ଆଣ୍ଡ ବାକି ଯେଉଁମାନେ ଇରେସ୍ପନ୍ସିବୁଲ୍ ବିହେଭିଅର୍ କରୁଛନ୍ତି ତାଙ୍କୁ ଡିସ୍କରେଜ୍ କରନ୍ତୁ ଆପଣ ଘରେ ରହିଲେ ଯଦି କିଛି ଅଭିଯୋଗ କରିବାରେ ଅଛି ଆପଣଙ୍କ କିଛି ଅସୁବିଧା ଅଛି ଆମେ ଫୋନ୍ର ହେଲ୍ପଲାଇନ୍ ବ୍ୟବସ୍ଥା ଖୁବ୍ ଭଲ କରିଦେଇଛୁ ପ୍ରତି ଥାନାର ଗୋଟିଏ ସେ ବେଶୀ ଫୋନ୍ ଅଛି ଯେ ଫଙ୍କସନାଲ୍ ଅଛି ପ୍ରତି ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ରେ ଗୋଟିଏ ସେ ବେଶୀ ଫୋନ୍ ଲାଇନ୍ ଅଛି ଫଙ୍କସନାଲ୍ ଅଛି ଏସବୁ ଲାଇନ୍ ଆମ ୱେବସାଇଟ୍ରେ ଦିଆଯାଇଛି ସୋସିଆଲ୍ ମିଡ଼ିଆରେ ପ୍ରଚାରିତ କରାଯାଇଛି ଟ୍ୱିଟର୍ରେ ଫେସବୁକ୍ରେ ଲୋକାଲ୍ ପ୍ରେସ୍ରେ ପ୍ରଚାରିତ କରାଯାଇଛି ଏ 600 ଫୋନ୍ ଲାଇନ୍ରେ ଲୋକ ବସିଛନ୍ତି ଆପଣଙ୍କ ଫୋନ୍ ଆପଣଙ୍କ ଯଦି କିଛି ଅଭିଯୋଗ ଅଛି କିଛି ଅସୁବିଧା ଅଛି ସେ ଫୋନ୍ ଲାଇନ୍କୁ ସମ୍ପର୍କ କରନ୍ତୁ ସେମାନେ ଜରୁରୀ କାର୍ଯ୍ୟାନୁଷ୍ଠାନ କରିବେ ବଟ୍ ଘରେ ବାହାରନ୍ତୁ ନାହିଁ ଘରେ ରହନ୍ତୁ ସୁରକ୍ଷିତ ରହନ୍ତୁ